ତାଙ୍କ ତାୱାରେ ଯେତେବେଳେ ପିଠଉ ଢାଳୁଥିଲେ ତାଙ୍କ ମା ଶୁଣୁ କରୁଥିଲା ଚି ପିଠଉ ଯେତେବେଳେ ଢାଳି ଦେଉଥିଲେ ତାୱା ଦିହରେ କରୁଥିଲା ଚେ ତାକୁ ଶୁଙ୍ଗି ଶୁଙ୍ଗି ଆଇଲା କିଏ କହିଲୁ ବିଲେଇ ନାନୀ ଆଇଲା। ଶୁଣୁ ବିଲେଇ ନାନୀ ଆଇଲା। ବିଲେଇ ନାନୀ କହିଲା ଆରେ ମୂଷା ତମେ କ'ଣ କରୁଛ କିରେ? ମୂଷା କହିଲା ନାନୀ ଆମର ଚକୁଳି ପିଠା କରୁଛୁ ଆଉ ମୋତେ ଗୋଟେ ଦିଅନ୍ତ ନା। ହଁ ନାନୀ ତତେ ଦମୁ ତୁ ଆ ହେଲା। ସେଇଠୁ ବିଲେଇ ନାନୀ ଗଲା ତାଙ୍କ ଘରକୁ ମୁଁ ତତେ ପିଢ଼ା ଆଣିଦେଲି। ଶୁଣୁ ଶୁଣୁ ସେ ତାଙ୍କର ପିଢ଼ା ଆଣିଦେଲେ ବିଲେଇ ନାନୀ ବସିଲା ପିଢ଼ାରେ ବସିଲା। ବିଲେଇ ମୂଷା ଭାଇ କହିଲା ନାନୀ ଶୁଣୁ ମୂଷା ଭାଇ କହିଲା ନାନୀ ତୁ ସେ ପିଢ଼ାରେ ବସକି ମୋ ପିଠା ତିଆରି ହେଇଗଲେ ମୁଁ ତତେ ଦେବି ଆଣିକି ହେଲା।